ବଲିଉଡ୍ ଅଭିନେତ୍ରୀ କଙ୍ଗନା ରାନାୱତ ନିଜର ବିବାଦୀୟ ମନ୍ତବ୍ୟ ପାଇଁ ଜଣାଶୁଣା। ସେ ସୋସିଆଲ ମିଡିଆରେ ବହୁତ ସକ୍ରିୟ। ଏସବୁ ମଧ୍ୟରେ ବର୍ତ୍ତମାନ ତାଙ୍କ ଟ୍ୱିଟ୍ରେ ହ୍ୟାଣ୍ଡେଲ୍ ସବୁଦିନ ପାଇଁ ନିଲମ୍ବିତ ହୋଇଛି, କିନ୍ତୁ ଏହାପରେ ମଧ୍ୟ କଙ୍ଗନାଙ୍କ ସ୍ୱର ବନ୍ଦ ହେବ ନାହିଁ। ଟ୍ୱିଟର୍ର କାର୍ଯ୍ୟ ପରେ କଙ୍ଗନା ବର୍ତ୍ତମାନ ସ୍ୱଦେଶୀ ଆପ୍ କୁରେ ସକ୍ରିୟ ହେବାକୁ ପ୍ରସ୍ତୁତ ହେଉଛନ୍ତି। ବର୍ତ୍ତମାନ ଦେଶୀ ଆପ୍ କୁ ମଧ୍ୟ କଙ୍ଗନା ସପକ୍ଷରେ ଓହ୍ଲାଇଛି। ମାଇକ୍ରୋ ବ୍ଲଗିଂ ସାଇଟ୍ର ନିୟମ ବିରୁଦ୍ଧରେ କିଛି ଟେକ୍ସଟ ପୋଷ୍ଟ କରିବା ପରେ କଙ୍ଗନା ରାନାୱତଙ୍କ ଟ୍ୱିଟର ଆକାଉଣ୍ଟକୁ ସ୍ଥାୟୀ ଭାବେ ସସ୍ପେଣ୍ଡ କରାଯାଇଛି। ନିକଟରେ କଙ୍ଗନା ଟ୍ୱିଟ୍ କରି ପଶ୍ଚିମବଙ୍ଗରେ ନିର୍ବାଚନ ଫଳାଫଳ ଘୋଷଣା ହେବା ପରେ ଘଟିଥିବା ହିଂସା ଉପରେ ନିଜ ମନ୍ତବ୍ୟ ଦେଇଥିଲେ। ରାଜ୍ୟରେ ସମ୍ପ୍ରତି ନିର୍ବାଚନରେ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ଟିଏମ୍ସି ଜିତିବା ପରେ କଙ୍ଗନା ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଦାବି କରିଥିଲେ। ଏହାପରେ ତାଙ୍କ ଟ୍ୱିଟର ଆକାଉଣ୍ଟକୁ ନିଲମ୍ବିତ ରଖାଯାଇଥିବା ସୂଚନା ମିଳିଛି। ଟ୍ୱିଟ୍ କରି କହିଛନ୍ତି ଯେ ବିଜେପି ଜିତିଥିବା ଆସାମ ଏବଂ ପୁଡୁଚେରୀରୁ କୌଣସି ହିଂସା ରିପୋର୍ଟ ହୋଇନାହିଁ, କିନ୍ତୁ ବଙ୍ଗଳାରେ ଟିଏମ୍ସି ଜିତିବା ପରେ ଶହ ଶହ ହତ୍ୟା ଏବଂ ବେଙ୍ଗଲି ସ୍ପନିଂ ଦେଖିବାକୁ ମିଳିଛି। ଏହାଛଡ଼ା ସେ ତାଙ୍କ ଟ୍ୱିଟ୍ରେ ଜବାହରଲାଲ ନେହେରୁ ଏବଂ ଇନ୍ଦିରା ଗାନ୍ଧୀଙ୍କ ଉପରେ ମନ୍ତବ୍ୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭଏସ୍ 24।